କାଲି ମିଟ୍ କରିବ ମତେ ଡାକୁଛି ମିଟ୍ କରିବ जल्दी हाँ करे କୋଉଠି କୋଉଠି ଦେଖା କରିବା ମନ୍ଦିର ନା ପାର୍କ କୋଉଠି अरे बाबा से सब जगह नुह हमें देखा करिए होटल रे ହୋଟେଲ ରେ ହୋଟେଲ ଦେଖା କରିବ ହୋଟେଲ लोकेशन आउट टाइम मु तुमको मैसेज कर दोची हां सुना काली आसी ठीक टाइम रे पहुंची जीव रहिली बाय ହଁ ଲିଜା ବାय ସବୁ ଠିକ ଠାକ ହେଲା ଯେ ଆଉ ବୁଟଟା ଆମ ଘରେ କାହାର ନାହିଁ ତୋ ବୁଟଟା ଟିକେ ଦେ ଆଉ କଣ ଗୋଟା ଛିଡ଼ା ଚପଲ ପିନ୍ଧି ଯିବି ଝିଅକୁ ଦେଖା କରିବାକୁ ମୋର ନାହିଁ ଆଉ ତୁ ଟିକେ ଦେ मो सांग प्रथम थर ପାଇଁ ଯୁଦ୍ଧ କରିବାକୁ ଯିବ ମୁଁ କଣ ଏତିକି ସାହାଯ୍ୟ କରିପାରିବିନି ହେଲେ ମନ ରଖିଥିବୁ ସାଙ୍ଗ ଯୁଦ୍ଧ ମଝିରେ ଯଦି ବନ୍ଧୁକରୁ ଗୁଳି ସରିଯାଏ ସେତେବେଳେ ଗୋଟେ କଥା ମନେ ପକେଇବୁ ତୋ ସାଙ୍ଗ ପାଖରେ ବି ଗୋଟେ ବନ୍ଧୁକ ଅଛି ଦରକାର ନାହିଁ ମୋର ମେସିନ ଗନ୍ ଗୁଳି ସରିବାର ଚାନ୍ସ ନାହିଁ